ମୋର ପ୍ରିୟର ଛାତ୍ରଛାତ୍ରୀମାନେ ଆଜି ଆମେ ନବମ ଶ୍ରେଣୀର ସଂସ୍କୃତ ବ୍ୟାକରଣ ଲିଙ୍ଗ ବଚନ ଓ ପୁରୁଷ ପ୍ରକରଣ ବିଷୟରେ ପଢ଼ିବାକୁ ଯାଉଛେ। ପ୍ରଥମେ ଆମେ ବୁଝିବା ଯେ ଲିଙ୍ଗ ଲିଙ୍ଗ କାହାକୁ କୁହାଯାଏ। ଯେଉଁ ଶବ୍ଦ ସାଧାରଣତଃ ପୁରୁଷକୁ ବୁଝାଏ ତାକୁ ଆମେ ପୁରୁଷବାଚକ ବା ପୁଲିଙ୍ଗ ବୋଲି କହିବା, ପୁଲିଙ୍ଗ ଶବ୍ଦ ବୋଲି କହିବା। ତେବେ ତାହାର ଉଦାହରଣ ହେଉଛି ବାଳକ, ଯାହା ସ୍ତ୍ରୀକୁ ବା ସ୍ତ୍ରୀବାଚକ ତାହାକୁ ଆମେ ସ୍ତ୍ରୀଲିଙ୍ଗ ବୋଲି କହିବା, ଯଥା ବାଳିକା, ଯାହା ଉଭୟ ସ୍ତ୍ରୀ ଏବଂ ପୁରୁଷକୁ ନ ବୁଝାଏ ତାହା କ୍ଲିବଲିଙ୍ଗ ବା ନପୁଂସକ ଲିଙ୍ଗ, ଏହାକୁ ଏକ ଉଭୟଲିଙ୍ଗୀ ପଦ ବୋଲି ମଧ୍ୟ କହିବା, ଯଥା ଫଳମ। କିନ୍ତୁ କେତେକ ସ୍ଥଳରେ ଏସବୁରେ ବ୍ୟତିକ୍ରମ ଦେଖାଯାଏ, ଯେପରି ନଦ୍ୟାହା ତଟ, ନଦ୍ୟାହା ତଟି, ନଦ୍ୟାହା ତଟମ। ଏହିଭଳି ଭାବରେ ଏଠାରେ ନଦୀ ଶବ୍ଦ ସ୍ତ୍ରୀକୁ ନ ବୁଝାଇଲେ ମଧ୍ୟ ସ୍ତ୍ରୀଲିଙ୍ଗ, ତଟ ଶବ୍ଦ ପୁରୁଷ ଓ ସ୍ତ୍ରୀକୁ ନ ବୁଝାଇଲେ ମଧ୍ୟ ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲିବଲିଙ୍ଗ ହୋଇଛି। ଏଣୁ ଏବେ ଆମେ ଶବ୍ଦ ତ୍ରିଲିଙ୍ଗ, ଯଥା ଗୋଟିଏ ଶବ୍ଦ ତିନିଟାକ ଲିଙ୍ଗ କିପରି ଭାବରେ ହୋଇପାରିବ ସେ ବିଷୟରେ ଆମେ ଦେଖିବା ଯେ ତା'ର ଏକ୍ଜାମ୍ପଲ ହେଉଛି ତଟ ଓ ପାତ୍ର। ଏ ଦୁଇଟି ପଦ ତ୍ରିଲିଙ୍ଗ ବିଶିଷ୍ଟ, ସେହିପରି କେତେକ ଶବ୍ଦ ଦୁଇଲିଙ୍ଗ ବିଶିଷ୍ଟ ମଧ୍ୟ ଅଛନ୍ତି, ଯେପରି ସୂତ୍ର, ସୂତ୍ର, ସୂତ୍ରମ, ସୂତ୍ରର, ସୂତ୍ର, ସୂତ୍ରମ, ଗୋଟେ ପୁଲିଙ୍ଗ ଏକ କ୍ଲିବଲିଙ୍ଗ। ସେହିପରି ଛତ୍ର, ଛତ୍ର, ଛତ୍ରମ, ପୁଲିଙ୍ଗ କ୍ଲିବଲିଙ୍ଗ, ରେଣୁ ହୁଁ ପୁଲିଙ୍ଗ, ରେଣୁ ହୁଁ ସ୍ତ୍ରୀଲିଙ୍ଗ। ସେହିଭଳି ଭାବରେ କେତେକ ପୁଲିଙ୍ଗର ଉଦାହରଣ ଦେବା, ନର, ଦେବ, ବୃକ୍ଷ, ତ୍ୟାଗ, କର, ଦେହ, ଏହିଭଳି ଭାବରେ ସବୁ ପୁଲିଙ୍ଗ ଶବ୍ଦ। ବିଦ୍ୟା, ମତି, ସ୍ତ୍ରୀ, ଶ୍ରୀ, ନାରୀ, ମାତୃ, ଏସବୁ ସ୍ତ୍ରୀଲିଙ୍ଗ ଯୁକ୍ତ ପଦ। ଫଳ, ଜ୍ଞାନ, ମୁଖ, ନୟନ, ମାଂସ, ଜଳ, ବାରି, ଶତ, ସହସ୍ର ପ୍ରଭୃତି କ୍ଲିବଲିଙ୍ଗ ପଦ। ତେବେ ଏବେ ଆମେ ବୁଝିବା ଯେ ଅର୍ଥ ଭେଦରେ ଲିଙ୍ଗ ଭେଦର କେତେକ ଉଦାହରଣ, ମାନେ ଅର୍ଥ ଯୋଗୁଁ, ମାନେ ଗୋଟେ ପଦ କିନ୍ତୁ ତା'ର ଅର୍ଥ ଦୁଇ ପ୍ରକାର ହୋଇଥିବ, ସେଇ ଭେଦରେ ଲିଙ୍ଗ କିପରି ଭାବେ ବଦଳି ଯାଉଛି। ଯେପରି ମିତ୍ର ଏକ ପଦ ଆମେ ଜାଣିଛେ, ଯାହା ସୂର୍ଯ୍ୟ ଅର୍ଥରେ ମଧ୍ୟ ବ୍ୟବହାର ହୁଏ, ବନ୍ଧୁ ଅର୍ଥରେ ମଧ୍ୟ ବ୍ୟବହାର ହୁଏ। ହେଲେ ସୂର୍ଯ୍ୟ ଅର୍ଥରେ ବ୍ୟବହାର ହେଲେ ପୁଲିଙ୍ଗ ହେବ, ବନ୍ଧୁ ଅର୍ଥରେ ବ୍ୟବହାର ହେଲେ କ୍ଲିବଲିଙ୍ଗ ହେବ। ଗୋ ତା'ର ଅର୍ଥ ଗାଈକି ମଧ୍ୟ ବୁଝାଏ, ବଳଦକୁ ମଧ୍ୟ ବୁଝାଏ। ଗାଈ ଅର୍ଥରେ ସ୍ତ୍ରୀଲିଙ୍ଗ, ବଳଦ ଅର୍ଥରେ ପୁଲିଙ୍ଗ। ମଧୁ ମହୁ ଅର୍ଥରେ କ୍ଲିବଲିଙ୍ଗ, ବସନ୍ତ, ଚୈତ୍ର ମାସ, ମଧୁ ଦୈତ୍ୟ, ମହୁଲ ବୃକ୍ଷ ଅର୍ଥରେ ପୁଲିଙ୍ଗକୁ ବୁଝାଏ। ସେହିପରି କେତେକ ପଦ ଅଛି ଯାହା ଏକାର୍ଥକ କିନ୍ତୁ ବିଭିନ୍ନ ଲିଙ୍ଗବାଚକ ଶବ୍ଦ, ଯେପରି ଶରୀର ଅର୍ଥରେ ଆମେ କାୟ, ତନୁ, ଶରୀର ଏ ତିନୋଟି ଯାକର ବ୍ୟବହାର କରୁଛେ, କିନ୍ତୁ କାୟ ପୁଲିଙ୍ଗବାଚକ ଶବ୍ଦ, ତନୁ ସ୍ତ୍ରୀଲିଙ୍ଗବାଚକ ଶବ୍ଦ, ଶରୀର କ୍ଲିବଲିଙ୍ଗବାଚକ ଶବ୍ଦ। ଧୂଳି ଅର୍ଥରେ ରାଜସ, ଧୂଳି ପାଂଶୁ, ରଜସ କ୍ଲିବଲିଙ୍ଗ, ଧୂଳି ସ୍ତ୍ରୀଲିଙ୍ଗ, ପାଂଶୁ ପୁଲିଙ୍ଗ। ପତ୍ନୀ ଅର୍ଥରେ ପତ୍ନୀ, ଜାୟା, ଭାର୍ଯ୍ୟା, ସ୍ତ୍ରୀ ଅର୍ଥରେ କଳତ୍ର, କ୍ଲିବଲିଙ୍ଗ ଅର୍ଥରେ ତା'ର, ପୁଲିଙ୍ଗ ଅର୍ଥରେ ଦେବତା, ଦେବ ପୁଲିଙ୍ଗ ଅର୍ଥରେ ଦେବତା, ସ୍ତ୍ରୀଲିଙ୍ଗ ଅର୍ଥରେ ଦୈବତ, କ୍ଲିବଲିଙ୍ଗ ଅର୍ଥରେ ଯିବା ଅର୍ଥରେ ଗମନ, କ୍ଲିବଲିଙ୍ଗ ଅର୍ଥରେ ଗତି, ସ୍ତ୍ରୀଲିଙ୍ଗ ଅର୍ଥରେ। ଏବେ ଆମେ ବଚନ ବିଷୟରେ ପଢ଼ିବା। ବଚନ ଆମେ ପିଲାମାନେ ଜାଣିଛେ ଯେ ବଚନ ଓଡ଼ିଆରେ ଦୁଇ ପ୍ରକାର, ଏକ ବଚନ, ବହୁବଚନ। କିନ୍ତୁ ଆମ ସଂସ୍କୃତରେ ବଚନ ତିନି ଭାଗରେ ବିଭକ୍ତ, ଏକ ବଚନ, ଦୁଇ ବଚନ ଓ ବହୁବଚନ। ଏକତ୍ଵ ସଂଖ୍ୟାକୁ ବୁଝାଇଲେ ବା ଜଣେ ବା ଏକକୁ ବୁଝାଇଲେ ତାହା ଏକ ବଚନ, ଦ୍ୱିତ୍ୱ ସଂଖ୍ୟାକୁ ବୁଝାଇଲେ ଅର୍ଥାତ୍ ଦୁଇ ଜଣ ବା ଦୁଇ ଜଣକୁ ବୁଝାଇଲେ ସେଇଟା ହେବ ଦୁଇ ବଚନ। ବହୁବଚନ ବହୁତ୍ୱକୁ ବୁଝାଇଲେ, ବହୁତ୍ୱ ଅର୍ଥାତ୍ ତିନିରୁ ଅଧିକ, ସେ ଦୁଇରୁ ଅଧିକ ହେଲେ ତିନି ହେବ, ତିନି ହୋଇପାରେ, ଅସଂଖ୍ୟ ହୋଇପାରେ, ଏ ସବୁଯାକ ବହୁବଚନରେ ଆସିବ। ତେବେ ଆଉ କେତେକ ପଦ ଅଛି ଯେଉଁ ପଦଗୁଡ଼ିକ ଆମେ କିଛି ବ୍ୟତିକ୍ରମ ଘଟିଛି, ଯେପରି ସମ୍ମାନ ପ୍ରଦର୍ଶନ ଅର୍ଥରେ ଜଣେ ବ୍ୟକ୍ତିକୁ ବୁଝାଇବା ପାଇଁ ଆମେ ବହୁବଚନ ବ୍ୟବହାର କରୁଛେ, ଯେପରି ଆଗଚ୍ଛନ୍ତୁ ମହାଭାଗା, ଏହା ଏକ ଜଣଙ୍କୁ ବୁଝାଉଛି, କିନ୍ତୁ ସମ୍ମାନ ଜନିତ ଆମେ ତାକୁ ବହୁବଚନରେ ବ୍ୟବହାର କରିଛେ, ଆଗଚ୍ଛନ୍ତୁ ମହାଭାଗା, ଆସନ୍ତୁ ମହାଭାଗ। ପ୍ରଦେଶବାଚକ ଶବ୍ଦରୁ ବହୁବଚନ ହୁଏ।
प्रदेशवाचक शब्दर कौन हुए बहुवचन हुए जेपरी उत्कले सु उत्कल तो आम जाचे गोटे आम देश आम राज्यर नाम उत्कल भी आम आगु थिला बंग बंगेशु बंग आउ उत्कले सु एसबू बहुवचनांत पद कौन ना प्रदेशवाचक होइतिबारु किंतु ता सहित देश बा प्रदेश जदि बा जनपद इत्यादि जदि समास होइथिले तेबे ताहा आमर एकवचन को बुझेब जेपरी उत्कल प्रदेशे बिहार जनपदे ए दुईटी जाक अकारांत पुलिंग शब्द तो अकारांत पुलिंग शब्द बालक शब्द भली रूप होइछि बालकेशु सप्तमी बहुवचन बंगेशु सप्तमी बहुवचन उत्कल प्रदेशे सप्तमी एकवचन तेबे आउ एक व्यतिक्रम जे अस्म शब्दरु एकत्व और द्वित्व अर्थरे विकल्पे बहुवचन हुए जेपरी मु कहुची वयं बदामः आम्भे दुहे कहुअछु वयं बदामः किंतु विशेषण युक्त हेले अहं पूर्वरु जदि पंडित अहं पंडित होउछु अहंग्र विशेषण तेबे बदामी केवल हेब आउ विकल्प हेब नाही तेबे समूह अर्थरे गण संघ समाज इत्यादि शब्द बहु व्यक्तिर बोधक हेले मध्य एकवचन रे प्रयोग हुए जेपरी कृषक गणस्य एहा गण बहुवचन को बुझौछि किंतु एहा एठारे एकवचन रो प्रयोग करा जाइछि तेबे पुरुष आमे पढ़िबा पुरुषर तीनोटी पुरुष अछि तीनोटी पुरुष होछि कोन कोन ना प्रथम पुरुष मध्यम पुरुष उत्तम पुरुष प्रथम पुरुष जुष्म शब्द अस्म शब्द को छाड़ी देले आउ जे कोनोसी जेते शब्द अछि ए सृष्टि रे सबुजाक प्रथम पुरुष किंतु जुष्म शब्द मध्यम पुरुष एवं उत्तम पुरुष जुष्म शब्द अस्म शब्द को नेब जेपरी मध्यम पुरुषांतर्गत क्रियापदर कर्ता जुष्मत उत्तम पुरुषांतर्गत क्रियापदर कर्ता हेउचे अस्म शब्द उत्तम पुरुष पई अस्मत मध्यम पुरुष पई जुष्मत आउ ए सृष्टि रे जेते शब्द अछि से समस्तक पई कर्ता हेउचे प्रथम पुरुष वाक्य रे कर्ता ओ क्रिया मध्य रे पुरुषगत ओ वचनगत सादृश्य रहे वाक्य रे कर्ता ओ क्रिया मध्य रे पुरुषगत सादृश्य रहे ओ वचनगत सादृश्य रहे ताले कौन बुझिले जेते शब्द अछि सबुथि पई प्रथम पुरुष व्यवहार करिबा केवल जुष्म शब्द पई मध्यम पुरुष को व्यवहार करिबा एवं अस्म शब्द पई उत्तम पुरुष को व्यवहार करिबा तो आज पिला माने आमे माने लिंग वचन और पुरुषर प्रकरण विषय जानी पारले थैंक यू।